ସେଠୁ ନେଇକି ଯିବା, ନେଇକି ଯାଇକି ଟେଷ୍ଟ କରିକି ଖାଇକି କହିବା କେମିତି ଅଛି ଭାତ, ବରାଣୀ ଭାତ, ବିରିୟାନି, ସାଲାଡ଼, ମଟନ, ଆଜି ଆମର ଖାଉଛି ନମସ୍କାର। ଜସ୍ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମର ଆସି ଟିକେ ଖାଇବାକୁ ଇଚ୍ଛା ହେଲା କ'ଣ, ମଟନ। ଆମେ ଟିକେ ଆଇଲୁ ମଟନ ନେବାକୁ, କେଉଁଠୁ ଦେଖନ୍ତୁ, ଏଠି ମା ହୋଟେଲରୁ ସ୍ପେସିଆଲ ମା ହୋଟେଲରୁ, ଯେଉଁଟାକି ଶିରିପୁର ପାଖରେ ଅଛି, ସେଠି ନେଇଗଲୁ ନବା ଚାଲେ ହେଲା। ସେଠୁ ନେଇକି ଯିବା, ନେଇକି ଯାଇକି ଟେଷ୍ଟ କରିକି ଖାଇକି କହିବା କେମିତି ଅଛି ହେଲା। ଚାଲିଯିବା ନବା। ଆଉ ଏଠି କାମ ଲାଗିଛନ୍ତି, ଆମକୁ ଦେବେ ସେ, ଇଏ ତାଙ୍କ ହୋଟେଲ। ଆଉ ଏଠି ନେଇକି ଯିବା ଆଉ, ଆଉ ଗଲାବେଳେ ଏଠି ବଢ଼ିଆ ପ୍ରକାର ମିଠା ପିଠା ସବୁ କରିଛନ୍ତି, ଆଉ ନେଇକି ଯିବା ଆଉ ହେଲା। ହଉ ଚାଲ ଯିବା। ଭାତ, ବରାଣି ଭାତ, ବିରିୟାନି, ସାଲାଡ଼, ମଟନ, ଆଜି ଏତେ ଆମର ଏଠି ବସି ଖାଉଛି। ତାର ଖାଲି ସାଲାଡ଼, ଆମ୍ବ ଆଉ ମଟନ, ସକାଳେ ମାଛ ଖାଇଛି ପଖାଳ। ତରକାରୀ ଟେଷ୍ଟ କୁହ, ଝୋଳ ଜବରଦସ୍ତ, ଖାଅ ସେ ଯାହା ହଉ ଖାଇଦେ, କିଛି ନାହିଁ ଅସୁବିଧା, କିଛି ନାହିଁ। ତା ସାଙ୍ଗରେ ଆମ୍ବଟା ଆଜି ବି ବହୁତ ବଢ଼ିଆ ହେଇଥିବ, ଦେଖିବ ପୁରା ମିଠା, ଲାଷ୍ଟକୁ ଖାଇବ ଆଉ। କାକୁଡ଼ି ସାଲାଡ଼ ଲୁଣ ହେଇଛି, ଜିତରେ ଯଦି ମଟନ ହେଇଛି ବୋଲି ଆଉ କିଛି କଥାବାର୍ତ୍ତା ନାହିଁ, ଖାଇ ଚାଲିଛି ଖାଇ ଚାଲିଛି ଆଉ। ଆଉ ଖା ସେ ରଖିଛନ୍ତି ଭାଇ ଖାଇ, ଆଳୁ ଖାଉନଥିଲା ଜିତ ହେଲା ତରକାରୀରେ, ଏବେ ମଟନ ତରକାରୀରେ ଆଳୁ ଖାଉଛି। ଆଇ କହ, ଆଇ ଗୋଟେ ଆଳୁ ଦେ, ଏ ବୋ ଗୋଟେ ତରକାରୀରୁ ଆଳୁ ଦେଲୁ ପୁଅକୁ, ସେଇଟା ସିଝିନି କି? ନାଇଁ, ଆଳୁ ବଢ଼ିଆ ସିଝିଛି, ପୁଅକୁଛି ବଢ଼ିଆ ସିଝିଛି। ତୁ ବ୍ୟସ୍ତ ନା, ଆଳୁ ତରକାରୀ ଅଛି ରାତିରେ ଖାଇବୁ। କ'ଣ ବାପା ଗୋଟେ କରୁଛନ୍ତି, ଟେଷ୍ଟ ଅଛି କହିଲା
ସିଝାଟା କେମିତି ହେଇଛି? ହେଇଛି ଭଲ ସିଝିଛି? କେତେ ଟାଇମ୍ ବସେ ହେଲା? ଏକଦମ ନମ୍ବର ୱାନ୍ ବିହନ ପରାଣ ଗୋଟେ ଟେଷ୍ଟ କରିବୁ ତମେ ଖାଅ ହେଲା। କହୁନ ମଟନ ଯୋଉ ମାଛ ମାଛଟା ଏତେ ଭଲ ଲାଗୁନଥିବ ନା? ଏତେ ଭଲ ଲାଗୁନଥିବ କ'ଣ? ମଟନ ତରକାରୀଟା ହେଇଛି ତ, ତା ସହିତ ମାଛଟା ଟିକେ ଫିକା ପଡ଼ିଯାଉଥିବ। ଚିକେନ କରିଛନ୍ତି ବା ଟିକେ ଖାଲି ଦେ, ଚିକେନ ପନିର ଛତୁ କତୁରୁ କତୁ ନା ଶୁଭମ ଖାଇବନି ଖାଲି। ଆଉ ସେ ଝିଅଟା କ'ଣ ଯାଇଛି? ସେ ନିଜେ ବାହା ହବ, ସେ ଦେଖିଲା ବେଳକୁ ପଇସା ଖର୍ଚ୍ଚ କରି ଖାଇବା କରିକି ଡାକିଛି ଏମାନେ ଆସ ସବୁ ଭଉଣୀ ମାନେ। କି ଚାକିରି ଅଛି? ହଉ ତମେ ଖାଅ। ଦୁଇ ଜଣଙ୍କର ଗୋଟେ ସାତ, ଦୁଇ ଜଣଙ୍କର ହେଇପାରିବ ବୋଲି ମଟନର ରିଭ୍ୟୁ ପୁରା ନମ୍ବର ୱାନ୍ ହେଲା। ଆମେ ଏଠି ରହିଯିବା, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ୟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆମେ ଏଇଠି ରହିଲୁ, ଆପଣ ଏଇଭଳିଆ ମଟନର ତରକାରୀ କରି କାକୁଡ଼ି ସାଲାଡ଼ ବନେଇ ଖାଆନ୍ତୁ।